ତେଲ ମାଲିସ କରିଦେଲେ ଚୁଟି ମୂଳ ଠିକ ହେଇଯିବ। ଠିକ ହେଇଯିବ ମାନେ କଣ ଖରାପ ହେଇଛି କି? ମାନେ ଭଲ ସବୁ ହବ, ଚୁଟି ଗ୍ରୋଥ ହବ। ରାତି ସାରା ମୁଣ୍ଡରେ ରହିବ ତେଲ, ଚୁଟି ଭଲ ହବ। ଶ୍ୟାମ୍ପୁ ରୋଜ କରିବାଟା ଭଲ ନା ଖରାପ? ତେଲ ଯୋଉ ଲଗଉଛ ସକାଳେ ତା ପରଦିନ ସାମ୍ପୁ କରିଦବ। ଆଚ୍ଛା, ତୁ କଣ କରୁଥିଲୁ କେମିତି ପିଲାବେଳେ? ମୁଁ ସେମିତି କରେ, କେମିତି? ଗାଧେଇ ସାରିକି ଆଗେ ତେଲ ଲଗେଇକି ତାପରେ ପୁଣି ମୁଣ୍ଡ ଧୋଉଥିଲି। ହଁ ସେଟା ତ ଆମେ ବି କରୁ। ହୁଁ। ହଁ ମାନେ ଆଗେ ସାମ୍ପୁ କରିକି ତୁ ଧଉଥିଲୁ ତାପରେ ତେଲ ଲଗଉଥିଲୁ ନା ତେଲ କଣ? ଲଗେଇ ଦେଇକି ପୁଣି ମୁଣ୍ଡ ହଁ ଧୋଇଦବ, ହଁ ହଁ ଆମେ ବି ସେଇଟା ଚୁଟି କରୁ। କଳା ରହିବ। ହଁ ତେଲଟା ସବୁ ଜରୁରୀ ନା। ସାଇନ୍ କରିବ। ହଁ ତୋର ମାଲିସ କିଏ କରିଦଉଥିଲା ମୁଣ୍ଡରେ ମୋ ଚୁଟି? ବୋଉ କରିଦିଏ ମତେ ମୋର। ମା? ମୋର ମେଞ୍ଚାଏ ଚୁଟି ଥିଲା, ବୋଉ ସବୁବେଳେ କରିଦିଏ। ସାମ୍ପୁ ବି କରିଦବ, ତେଲ ଲଗେଇଦବ, ସବୁ କରେ। ମୁଣ୍ଡ କୁଣ୍ଡେଇବାକୁ